ମାଡ଼ି ଆସୁଛି ବାତ୍ୟା ରାଜ୍ୟରେ ମାଡ଼ି ଆସୁଛି ବାତ୍ୟା 12ଟି ରାଜ୍ୟରେ ଭୀଷଣ ବର୍ଷା ଆସୁଛି ବଡ଼ ବାତ୍ୟା। ଏହି ବାତ୍ୟା ଫଳରେ ଦେଶରେ 12ଟି ରାଜ୍ୟରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦେଶରେ କିଛି ଦିନ ହେବ ଦୁର୍ବଳ ଥିବା ମୌସୁମୀ ବାୟୁ ଏବେ ତୀବ୍ର ହେବାକୁ ଯାଉଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ। ଯଦି ଏହା ବାତ୍ୟାର ରୂପ ନେବ ତାହେଲେ ଏହା ପ୍ରଭାବରେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ରହିଛି। ଏନେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାରେ କିଛି ଜାଗାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଯଦି ଏ ବାତ୍ୟା ହେବ ତାହେଲେ ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା ଅଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଯମୁନା ନଦୀ ବଢ଼ିବା ନେଇ ମଧ୍ୟ ବିଭାଗ ପୂର୍ବାନୁମାନ କରିଛି। ତେଲେଙ୍ଗାନା, ଗୋଆ, ମହାରାଷ୍ଟ୍ର, ଗୁଜରାଟ, ତଟୀୟ କର୍ଣ୍ଣାଟକ ଇତ୍ୟାଦି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ଜନିତ ସତ୍ୟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।